କାହିଁ କେଉଁ କାଳରୁ ମା ବୁଢ଼ୀ ମଙ୍ଗଳା କପାଳେଶ୍ୱର ଗ୍ରାମରେ ଗ୍ରାମଦେବତୀ ରୂପେ ପୂଜା ପାଇ ଆସୁଥିଲେ ଅସ୍ଥାୟୀ ମଣ୍ଡପରେ। ଦୀର୍ଘଦିନରୁ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀମାନେ ଉଦ୍ୟମ କରିଥିଲେ ବି ମାର ଆଗ ବିନା ସବୁ ଅସମ୍ଭବ ହେଉଥିଲା। 1999 ମସିହା ବାତ୍ୟା ପରେ ମା ପୂଜା ପାଉଥିବା ବରଗଛ ଉପୁଡ଼ିଯିବାରୁ ମା ଅସୁରକ୍ଷିତ ଭାବେ ପୂଜା ପାଉଥିଲେ। ପରେ ମାଙ୍କ ପାଇଁ ଏକ ଅସ୍ଥାୟୀ ଘର ତିଆରି କରି ତାହାରି ଭିତରେ ମାଙ୍କ ପୂଜାର୍ଚ୍ଚନା କରୁଥିଲେ। ଦୀର୍ଘ ବର୍ଷ ବିତିଗଲା ପରେ ମାଙ୍କ କରୁଣା ହେବାରୁ 2023 ମସିହା ଫେବୃଆରୀ ମାସ 24 ତାରିଖରେ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇ 2024 ମସିହା ଫେବୃଆରୀ 22 ତାରିଖରେ ମନ୍ଦିର ନିର୍ମାଣ କାର୍ଯ୍ୟ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ହୋଇ ମାଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇ ନୂତନ ମନ୍ଦିରରେ ପୂଜା ପାଉଛନ୍ତି ମା। 35 ଲକ୍ଷ ଟଙ୍କା ବ୍ୟୟରେ ଏହି ନୂତନ ମନ୍ଦିର ନିର୍ମାଣ କରାଯାଇଛି। 21 ତାରିଖ ବୁଧବାର ଅଙ୍କୁରାରୋପଣ ଅଧିବାସ, 22 ତାରିଖ ଗୁରୁବାର କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଓ ମା ବୁଢ଼ୀ ମଙ୍ଗଳାଙ୍କର ସିଂହାସନୀ ବିଜେ, 23 ତାରିଖ ଶୁକ୍ରବାର ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଯଜ୍ଞକର୍ମ ଓ ପୂର୍ଣ୍ଣାହୁତି, 24 ତାରିଖ ଶନିବାର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇ ଅନ୍ତିମ ଦିନ 25 ତାରିଖ ରବିବାର ନଗର ପରିକ୍ରମା ଅନୁଷ୍ଠିତ ହେବ। ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ମୁଁ ପୀତାମ୍ବର ମହାପାତ୍ର, ମା ବୁଢ଼ୀ ମଙ୍ଗଳାଙ୍କର ପଦସେବାକାରୀ, କପାଳେଶ୍ୱର ଗ୍ରାମ ପଞ୍ଚାୟତର ଆରାଧ୍ୟ ଦେବୀ ମା ବୁଢ଼ୀ ମଙ୍ଗଳା। 5 ଖଣ୍ଡ ଇଲାକାରେ ସମସ୍ତେ ମାଆଙ୍କୁ ମାନନ୍ତି। ମା ସମସ୍ତଙ୍କୁ କାନିରେ ପଣ ଘୋଡ଼େଇ ରଖନ୍ତି। ଯେତେ ବିପଦ ଆସିଛି, କରୋନା ସମୟରେ ମଧ୍ୟ ସେ ଆମକୁ କାନି ପତେଇକି ରଖିଛନ୍ତି। ଆମ ଗାଁରୁ କେହି ଜଣେ ମୃତାହତ ବି ହେଇନାହାନ୍ତି। ସେମିତି ବୟସ ହେଲେ ମରନ୍ତି ଲୋକ, କିନ୍ତୁ ଏମିତି ବିପଦରେ ପଡ଼ିକିରି କେବେ ମୃତ୍ୟୁବରଣ କରିନାହାନ୍ତି। ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏବଂ କେତେଜଣ ଛୋଟ ଛୋଟ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମାଆଙ୍କର ନୂତନ ମନ୍ଦିର ତିଆରି କରାଯାଇଛି। ଏବଂ 99 ସମୟରେ ମା ଯେତେବେଳେ ବାତ୍ୟା ହେଇଥିଲା, ଗୋଟେ ବରଗଛ ମୂଳେ ଖୋଲାରେ ଥିଲେ। ସେ ବରଗଛ ଉପୁଡ଼ିଗଲା, ପାଚେରୀ ମଧ୍ୟ ଭାଙ୍ଗିଗଲା, ସେ ଯେଉଁ ମେରାମି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ପିଲାମାନେ କିଛି ବସିକିରି ଅର୍ଥ ଆଦାୟ କରି ମାଆଙ୍କର ଗୋଟେ ଛୋଟ କୋଠା ଛାତ ପକା ଘର କରିଥିଲୁ। ମା ସେଠିରେ ରହୁଥିଲେ। କ୍ରମଶଃ ମା ସବୁ 7 ଭଉଣୀଙ୍କ ଭିତରେ ଇଏ ହେଉଛନ୍ତି ଅଗ୍ରପୂଜ୍ୟ ବଡ଼ ଭଉଣୀ। ସବୁ ଭଉଣୀ ଯାକ ମନ୍ଦିରରେ ପଶିଲା ବେଳେ ବହୁତ ମନରେ ବହୁତ ଦୁଃଖ ଥାଏ। ଭାବେ ଆମେ ଗୋଟେ ହତଭାଗ୍ୟ ସନ୍ତାନ, ଆମେ ମାଆଙ୍କର ମନ୍ଦିର କରିପାରିବାନି। ଦୀର୍ଘ 40 ବର୍ଷର ପ୍ରତୀକ୍ଷା ମା ଆଜି ପୂରଣ କରିଛନ୍ତି। ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମୋ ଛୋଟ ଛୋଟ ପୁଅମାନଙ୍କର ବହୁତ କଠିନ ପରିଶ୍ରମରେ ଦିନ ରାତି ସେବା କରି ମାଆଙ୍କର ମନ୍ଦିର ନିର୍ମାଣ କରିଛନ୍ତି। ଗତ ବୁଧବାର ଦିନ ମାଆଙ୍କର ଶୁଭାଧିବାସ, ଗୁରୁବାର ଦିନ ପ୍ରତିଷ୍ଠା, 4:16 ସମୟରେ ମାଆଙ୍କର ମନ୍ଦିର ବିଜେ ଏବଂ ପୂର୍ଣ୍ଣାହୁତି, ଶୁକ୍ରବାର ପୂର୍ଣ୍ଣାହୁତି, ଶୁକ୍ରବାର ଅଧିବାସ ଏବଂ ନାମ ଅଷ୍ଟମ ପ୍ରହର ନାମଯଜ୍ଞ, ରବିବାର ହେଉଛି ଉଦଯାପନ। ଏହିସବୁ କାର୍ଯ୍ୟମାନଙ୍କ ମାଆଙ୍କ ଉପସ୍ଥିତିରେ ହେଇଥାଏ। କେଉଁ ଦିନର ଅନୁଷ୍ଠାନ ଅଷ୍ଟପ୍ରହରୀ ତାକୁ ମଧ୍ୟ ଆମେ ବି କହିପାରିବୁନି। ମୋ ବାପା କହନ୍ତି ଅଷ୍ଟପ୍ରହରୀ ହେଉଥିଲା, ମୁଁ ମଧ୍ୟ ଦେଖିଛି ଅଷ୍ଟପ୍ରହରୀ ହେଉଛି, ମୋ ପୁଅ ଦେଖୁଛି ଅଷ୍ଟପ୍ରହରୀ ହେଉଛି, ମୋ ନାତି ବି ଦେଖୁଛି ଅଷ୍ଟପ୍ରହରୀ ହେଉଛି। କିନ୍ତୁ କ'ଣ ହେବ, ମାଆଙ୍କର ଆଶୀର୍ବାଦ କରୁଣା କୃପା ଭିକ୍ଷା ନହେଲେ ଏ କାମ କେବେ ଆମେ ନିର୍ବିଘ୍ନରେ କରିପାରିବୁ ଏ ଆମର ଆଶା ନଥିଲା। ଯାହା ହଉ ଅକ୍ଳାନ୍ତ ପରିଶ୍ରମରେ ଯାହା ହଉ ଏ କାମ ସମାପନ ହେବାକୁ ଯାଉଛି। ମାଆଙ୍କର ଏତିକି କରୁଣା ସେ କପାଳେଶ୍ୱର ଗ୍ରାମବାସୀମାନଙ୍କୁ ଏବଂ ମୋର ଛୋଟ ଛୋଟ ପୁଅମାନଙ୍କୁ ସବୁବେଳେ ପଣ ତଳେ ଘୋଡ଼ାଇ ରଖୁ, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରତାପ ମହାପାତ୍ର, ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି। ଆମର ଜନ୍ମ ନଥିଲା, ମା ଘର ବରଗଛ ମୂଳେ ସିଂହାସନ ସ୍ଥାପନ, ସେଇଥିରେ ପୂଜା ପାଉଥିଲେ। ବହୁତ ପୁରୁଣା ମନ୍ଦିର, ଖାଲି ଲୋକ ଆମେ ଯାହା କହନ୍ତି ଗଛ ବେଳେ ତାକୁ ପାଣି ଢାଳି ପୂଜା କରୁଥିଲେ। 1996 ମସିହାରେ ସେତେବେଳେ ଆମେ ମାଟ୍ରିକ ପାସ୍ କରିଥାଉ, ଗ୍ରାମବାସୀ କିଛି ଲୋକ 4ଟି ପିଲର ଦେଇ ଛାତ ପକାଇ ଗୋଟେ ମନ୍ଦିର ନିର୍ମାଣ କରିଥିଲେ। ଛାତ ଘରକୁ ଆଇଥିଲେ। ସେ ବରଗଛ, ପୁରୁଣା ବରଗଛ ସେ ମନ୍ଦିର ପଛରେ ଥିଲା। ତାର ଦୁନିଆ ଲମ୍ବା ଏରିଆ ବିସ୍ତାର କଥା। 1999 ବାତ୍ୟାରେ ସେ ବରଗଛ ଉପୁଡ଼ି ଯାଇଥିଲା। ତାପରେ ଏ ମନ୍ଦିରକୁ ଯେଉଁ 4ଟି ପିଲର ଥିଲା, ତାକୁ ଆମେ ଯତ୍ନ କରି ମାଆଙ୍କୁ ରଖିଥିଲୁ। ଆମର ଗୋଟା ବହୁତ ଦିନର ସ୍ୱପ୍ନ ଥିଲା ମନ୍ଦିରଟି ତିଆରି ହେବ। ବାଧାବିଘ୍ନ ଭିତରେ ମନ୍ଦିର ହେଇପାରିନଥିଲା। ତା 2000 ବହୁତ ମାନେ ନାଇଁ ନାଇଁ, ବହୁତ ଖର୍ଚ୍ଚ। ତାପରେ ପିଲାମାନେ ସବୁ ଛୋଟ ଛୋଟ ଥିଲା ସେତେବେଳେ। ବୟସ୍କ ଲୋକ ଏଇ ନାମଯଜ୍ଞ ଚାଲିଥିଲା। ଏଇ ନାମଯଜ୍ଞ 150 ବର୍ଷ ଉର୍ଦ୍ଧ୍ୱ ହେବ ପୁରୁଣା। ମାଆଙ୍କର ଏଇ ଅଗିରା ପୂର୍ଣ୍ଣିମାରେ ଅଷ୍ଟପରି ନାମଯଜ୍ଞ ହୁଏ। ସେଠୁ ଆମର ଯୁବକ, ଛୋଟ ଛୋଟ ପିଲା, ଯୁବକ କିଛି ମିଶିକି କହିଲେ ମାଆଙ୍କ ମନ୍ଦିର ସ୍ଥାପନ କରିବା। ସବୁ ଜାଗାରେ ମନ୍ଦିର ହେଉଛି, ଆମ ଗାଁରେ ମନ୍ଦିର ହେବ। ସେଠୁ ଆର ବର୍ଷ ଏଇ ଅଷ୍ଟପରି ନାମଯଜ୍ଞ ପରେ ସମସ୍ତେ ବସି ଗାଁ ସାରା ଯେତେକ ଲୋକ ଆମ ଗ୍ରାମର ଅଧୀନରେ ଯାଇ ତାଙ୍କୁ ଡକା ହେଲା। ସମସ୍ତେ ବସି ଉପସ୍ଥିତ ବିଚାର କଲୁ ମନ୍ଦିର ନିର୍ମାଣ ହେବ। ସେଠୁ 23/2 ଦିନ ତାରିଖ ଯେଉଁ ଥିଲା ଆମର ଦୋଳ ପୂର୍ଣ୍ଣିମା, ସେଦିନ ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲୁ। ମନ୍ଦିର ଯେ ଶୁଭ ସ୍ଥାପନ ହେବ, ତା ଜାଗାରେ ପୂଜା ପାଠ ହେଇ ମନ୍ଦିର କାର୍ଯ୍ୟ ଏଇ ଦୋଳ ପୂର୍ଣ୍ଣିମା ଦିନଠୁ ଆରମ୍ଭ ହୋଇଥିଲା। ତା ଅଗିରା ପୂର୍ଣ୍ଣିମା ଶେଷ ହୋଇଥିଲା। 11 ମାସରେ ମନ୍ଦିର ଠିଆ ହେଇଛି। ଏ ମନ୍ଦିର ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସମସ୍ତେ ଏଠି ସହଯୋଗ, ସବୁ ପିଲା, ଯେତେକ ଯୁବକ, ଗ୍ରାମ ଲୋକଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ମନ୍ଦିର ସ୍ଥାପନ ହେଇଛି। ଆମେ ବହୁତ ଖୁସି। ମନ୍ଦିର ଆମ ଗାଁର ମନ୍ଦିର, ମା ଆମ ଗାଁକୁ ଘଣ୍ଟ ଘୋଡ଼ାଇ ରଖିଥାଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।